सोचे कि तुम्हें प्यार करेंगे नहीं, सोचे कि तुम्हें प्यार करेंगे नहीं, ये दिल बेकरार करेंगे नहीं। ख्वाबों में बसाया तुमको, यादों में छुपाया तुमको, ख्वाबों में बसाया तुमको, यादों में छुपाया तुमको, मिलोगे हमें तुम जानो कहीं ना कहीं, सोचे कि तुम्हें प्यार करके नहीं। ଯେତେବେଳେ ମୋତେ ଗୋଲ୍ଡେନ୍ ଟିକେଟ୍ ମିଳିଲା ତାଙ୍କୁ ତାଙ୍କୁ ଦେଲେ, ଫାର୍ଷ୍ଟ ତ ମାଆ ଥିଲେ ବ୍ୟାକ୍ ସ୍ଟେଜ୍ରେ, ମୁଁ ଗଲି ଫାର୍ଷ୍ଟ, ଯାଇକି ଟିକେଟ୍ଟା ମାଆକୁ ଧରିଲି ଆଉ ପୁରା ହକ୍ କଲି ଜୋର୍ସେ, ବହୁତ ଭଲ ଲାଗିଲା ମୋତେ। ମୋ ମାଆ ପୁରା କାନ୍ଦି ପକାଉଥିଲେ, ବାବା ବି ଏତେ ଖୁସ। ଆପଣ ବଲାଙ୍ଗୀର ଗଲେଣି ଆସିଲା ପରଠୁ? ହଁ ଗଲି, କେମିତି କ'ଣ ଥିଲା ସେଇଠି ଘର ମାହୋଲ ଲୋକଙ୍କର, ବହୁତ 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 ବଢ଼ିଆ, ଘର ସବେ। ଲୋକ ପଡ଼ୋଶୀ ଯେ ସମସ୍ତେ ଖୁସି ହେଇଥିବେ ବହୁତ? ହଁ ମୋର ଏମିତି ବି ଥିଲା, ମୁଁ ଯେତେବେଳେ ପହଞ୍ଚିଲି, ମୋର ଦୁଇଟା ସାଙ୍ଗ ଅଛନ୍ତି ରାଜା ଆଉ ସଂସ୍କାର କହିକି, ସେମାନେ ତାର ମାନେ କେହି ନାହାନ୍ତି, ସେମାନେ ଆସିଥିଲେ ଫୁଲମାଳ ଧରିକି ଷ୍ଟେସନରେ, ଗାଡ଼ି ଆଣିକି ପୁରା। ମୁଁ ଜାଣିନି ସେମାନେ ସରପ୍ରାଇଜ୍ ଦେବା ପାଇଁ ମୋତେ ଆସିଛନ୍ତି, ଏମିତି ତାର ମାନେ ସ୍ୱାଗତ କଳା ଭଳିଆ କରିଛନ୍ତି। ଆଉ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ସ୍ୱରୂପା ହେଇଗଲା, ଶ୍ୱେତା, ଅଜିତ, ସାର୍ଥକ, ସମୃଦ୍ଧି, ସମସ୍ତେ ପୁରା ବହୁତ ଖୁସି, ପୁରା ଫୁଲ ଅନ୍ ପାର୍ଟି କଲେ ସମସ୍ତେ କି ଆମ ସାଙ୍ଗ ଗୋଲ୍ଡେନ୍ ଟିକେଟ୍ ଜିତିକି ଆସିଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।